SHG ଗ୍ରୁପ ଜରିଆରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇଥିବା ନେଇ ବାହାବା ମାଠିଲେ 25 ବର୍ଷର ଅପାରଗ ସରକାର। ଲମ୍ବା ଶାସନ କ୍ଷମତାରେ ରହି ମଧ୍ୟ SHG ଗ୍ରୁପର ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇପାରିଲେନି, ଯାହାର ବାସ୍ତବତା ବଖାଣିଲେ SHG ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ରୋଜଗାର ମିଳିବ, ସ୍ୱାବଲମ୍ବୀ ହେବେ ମହିଳା, ହେଲେ ଅମ୍ବାଗୁଡ଼ା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଦେଖିବାକୁ ମିଳିଛି ଓଲଟା ଚିତ୍ର। ଅମ୍ବାଗୁଡ଼ା ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷଙ୍କ ନାମରେ SHG ଗ୍ରୁପର ମହିଳାମାନେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କାମ ଦେବା ବାହାନରେ ସ୍ୱୟଂ ସହାୟିକା ମହିଳାମାନଙ୍କୁ ଅଫିସକୁ ଡାକି ଘଣ୍ଟା ଘଣ୍ଟା ବସେଇ ଆଲୋଚନା କରୁଥିଲେ, ପରେ କାମ କଥା ପଚାରିଲେ ତଳିଆ କର୍ମଚାରୀଙ୍କ ଦ୍ୱାରା ଖରାପ ବ୍ୟବହାର କରୁଥିଲେ। ଅଧ୍ୟକ୍ଷଙ୍କ ବିରୋଧରେ ଏଭଳି ଅଭିଯୋଗ କରି ଜିଲ୍ଲାପାଳଙ୍କ ନିକଟରେ ଦରଜ ଦେଉଛନ୍ତି ମା କାଳୀ ଓ ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସେଭଳି ଏହାର ତଦନ୍ତ କରାଯିବ କହି ସଫେଇ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ସେ ଟେଣ୍ଡରରେ ତିନିଟା ଗ୍ରୁପ୍ ଆମେ ପକାଇଥିଲୁ, ମା କାଳୀ, ମା ସନ୍ତୋଷୀ, ସାଇନାଥ। ହେଲେ ମା କାଳୀ ଗ୍ରୁପ୍ ଆମ ଗ୍ରୁପ୍ଟା ବହୁତ ଲୋରେ ପକାଇଥିଲୁ, କମ୍ରେ ପକାଇଥିଲୁ, ତା ଉପରକୁ ମା ସନ୍ତୋଷୀ ପୁରା ହାଏଷ୍ଟ ଥିଲେ ସାଇନାଥ ବାଲା। ହେଲେ ପ୍ରିନ୍ସିପାଲ ସାର୍ କହିଲେ କ'ଣ କି, ସେ ଯେଉଁଦିନ ଟେଣ୍ଡର ଓପନିଂ ହେଲା ସେଦିନ ପ୍ରିନ୍ସିପାଲ ସାର୍ କହିଲେ କି ଆଉ ଯେଉଁମାନେ ହାଏଷ୍ଟ ଅଛନ୍ତି ସେମାନଙ୍କର କଟିଗଲା, ଆଉ ଯେଉଁମାନେ ଲୋରେ ଅଛନ୍ତି ସେମାନଙ୍କୁ ପାଇବା ଯୋଗ୍ୟ ବୋଲି କହିଲେ। କରିଛନ୍ତି 4-5ଟା ଖଣ୍ଡେ କାମ କରିଛନ୍ତି, ରୋଷେଇଆ କାମ ସେଇଟା ତ ସେମାନେ, ଆମେ ଯାହା ଆମେ ଭାବିଛୁ ଏମାନେ ସବୁ ଲାଞ୍ଚ ମିଛ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।